ମୋର ତ ଭୁଲ ହେଇଛି, ମୁଁ ଜାଣିଛି, କିନ୍ତୁ ରାଗରୁଷା ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା। କିନ୍ତୁ କହି ତ ପାରୁନି, କିନ୍ତୁ ଏଇଥିରେ ଇନଭାଇଟ୍ କରିଦେବି, ସିଏ ବି ଆସିପାରିବେ ଖାଇବାକୁ। ବାପା ହଉ, ଦାଦା, ଖୁଡ଼ି, ସମସ୍ତେ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଝିଅ ପକ୍ଷ ବାଲାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯାହା ଭୁଲ ଠିକ୍ ଥାଉ ସମସ୍ତେ କ୍ଷମା କରିଦେଇକି ଭଲ କରି ରାଗ ଅହଙ୍କାର ନ କରି ମୁଁ ଅନୁରୋଧ କରି କହୁଛି, ସମସ୍ତେ ମିଳିମିଶିକି ଯେମିତି ଆମ ସମାଜରେ ଚଳିବା ସେଇଟାକୁ ମାନେ ମୁଁ ଅନୁରୋଧ କରି କହୁଛି, କିନ୍ତୁ ଏଇଟାକୁ ରାଗ ରୁଷା ନ କରନ୍ତୁ। କ'ଣ କରିବି, କାଲି ମୋ ପୁଅର ଚତୁର୍ଥୀ ବିବାହ ଥିଲା, ଚତୁର୍ଥୀ ବାହାଘର ସମ୍ପୂର୍ଣ୍ଣ ହେଲା, ଆଜି ଯେଉଁ ଭୋଜି କରୁଛି ମୋ ପୁଅର ବିବାହ ସରିଲା ପରେ ମୁଁ ଭୋଜି, କାଲି ଗୁରୁବାର ଯେହେତୁ ଗୁରୁବାର ଥିଲା, ଆଜି ସେଥିପାଇଁ ମୁଁ ଭୋଜିର ଆୟୋଜନ କରିଛି, ହଜାର ଲୋକ, ହଜାରରୁ ଏଭବ ଲୋକ ପାଇଁ ଆୟୋଜନ କରିଛି, ଏବଂ ମୋର ଗେଷ୍ଟମାନଙ୍କ ପାଇଁ ନିମନ୍ତ୍ରଣ କରାଯାଇଛି, ଗେଷ୍ଟମାନଙ୍କୁ, ସେମାନେ ଗେଷ୍ଟମାନେ ବି ଆସିବେ, ଆଉ ମୁଁ ଅନୁମାନ କରୁଛି ହଜାରରୁ ଏଭବ ଲୋକ ହେବେ, ମୋର ଆଶା ଅଛି। କିନ୍ତୁ ମୁଁ ବିଭାଗର ମୋ ପୁଅର ବିଭାଗର କରି ମୋ ବୋଉ ଆଣିକି ଘରକୁ ମୁଁ ବହୁତ ଖୁସି ଅଛି, ସେ ଝିଅ ମୋ ଘରକୁ ଆସି ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସିରେ ବି ମାନେ ଆନନ୍ଦରେ ବି ମୁଁ ମାନେ ଖୁସିରେ ବି ମୁଁ ଆଉ ରହିପାରୁନାହିଁ। ଆୟୋଜନ ଆଜ୍ଞା କରିଛି, ମାଛ ପିସ୍, ମାଛ ଘାଣ୍ଟ, କ୍ଷୀରି, ମିକ୍ସଚର ତରକାରୀ, ଆଉ ଡାଲି, ତାପରେ ଏ ଯେଉଁ ଖଟା, ଏସବୁ କରିଛି ଆଉ। ମୁଁ ଏତିକି ଅନୁରୋଧ କରୁଛି, ମୁଁ ଝିଅ ପକ୍ଷ ବାଲାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯାହା ଭୁଲ ଠିକ୍ ଥାଉ ସମସ୍ତେ କ୍ଷମା କରିଦେଇକି ଭଲ କରି ରାଗ ଅହଙ୍କାର ନ କରି ମୁଁ ଅନୁରୋଧ କରି କହୁଛି, ସମସ୍ତେ ମିଳିମିଶିକି ଯେମିତି ଆମ ସମାଜରେ ଚଳିବା ସେଇଟାକୁ ମାନେ ମୁଁ ଅନୁରୋଧ କରି କହୁଛି, କିନ୍ତୁ ଏଇଟାକୁ ରାଗ ରୁଷା ନ କରନ୍ତୁ। ମୋର ତ ଭୁଲ ହେଇଛି, ମୁଁ ଜାଣିଛି, କିନ୍ତୁ ରାଗ ରୁଷା ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା। ବହୁତ ଖୁସି ଅଛି ଆଉ, କାହିଁକିନା ଭୋଜି ଭାତ ହେଉଛି, ସମସ୍ତେ ଗେଷ୍ଟ ମାନେ ଆସୁଛନ୍ତି ଖାଇକି। ଭୁଲ ତ କରିଛି, କିନ୍ତୁ କହି ତ ପାରୁନି, କିନ୍ତୁ ଏଇଥିରେ ଇନଭାଇଟ୍ କରିଦେବି, ସିଏ ବି ଆସିପାରିବେ ଖାଇବାକୁ। ବାପା ହଉ, ଦାଦା, ଖୁଡ଼ି, ସମସ୍ତେ।